ନମସ୍କାର। ଆଜି ଆସନ୍ତୁ ଜାଣିବା କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ବାଣୀ। ରତନ ଟାଟାଜୀ କହୁଛନ୍ତି, ଲୁହାକୁ ଆଉ କିଛି ନୁହଁ, ତା'ର କଳଙ୍କି ହିଁ ତାକୁ ନଷ୍ଟ କରେ। ସେମିତି ମଣିଷକୁ ଆଉ କେହି ନୁହେଁ, ତା'ର ମନୋଭାବ ହିଁ ତାକୁ ନଷ୍ଟ କରେ। ଜେନ୍ ଅଷ୍ଟିନ୍ କହୁଛନ୍ତି, ତମ ପ୍ରତି ମୋ ସ୍ନେହରେ ଯଦି ଊଣା ହେବ, ତେବେ ଦେଖିବ ଯେ ମୁଁ ତୁମକୁ ଭଲପାଏ ବୋଲି ଅଧିକ କହୁଛି। ଗାଲିଲିଓ ଗାଲିଲି କହୁଛନ୍ତି, ତୁମେ ପ୍ରକୃତରେ କାହାକୁ କିଛି ଶିଖାଇ ପାରିବ ନାହିଁ। ସମସ୍ତ ଶିକ୍ଷା ସେ ନିଜ ଭିତରୁ ହିଁ ପାଇବ। ସଲ୍ ବେଲୋ କହୁଛନ୍ତି, ଅନେକ ସମୟରେ ଜ୍ଞାନର ଉପଯୋଗ ଅଜ୍ଞତା ବୃଦ୍ଧିରେ ହୋଇଥାଏ। ମାର୍କ ଟ୍ୱାଇନ୍ କହନ୍ତି, ଯେତେବେଳେ ଦେଖିବ ଯେ ତୁମ ମତ ସଂଖ୍ୟାଗରିଷ୍ଠ ଲୋକଙ୍କ ମତ ସହିତ ମିଶିଯାଉଛି, ସେତିକିବେଳେ ଅଟକି ଯାଅ ଓ ଆଉ ଥରେ ତାକୁ ନେଇ ଭାବ। ରବର୍ଟ ଲୁଇ ଷ୍ଟିଭେନ୍ସନ୍ କହୁଛନ୍ତି, ମୋ ପକେଟରେ ସର୍ବଦା ଦୁଇଟି ବହି ଥାଏ, ଗୋଟିଏ ପଢ଼ୁଥିବା ବହି ଓ ଆରଟି ଲେଖୁଥିବା ବହି। ନଦିଆ କାମିନ୍ସ୍କି କହନ୍ତି, କୌଣସି ଆହ୍ୱାନକୁ ସାମ୍ନା କରିବାର ଏକମାତ୍ର ବାଟ ହେଲା ତା' ଆଡ଼କୁ ଦୌଡ଼ିଯାଇ ସେ ସୃଷ୍ଟି କରୁଥିବା ଭୟକୁ ପାଦରେ ଦଳିଦେବା। ବର୍ଟ୍ରାଣ୍ଡ ରସେଲ୍ କହନ୍ତି, ମୁଁ ପୋଷଣ କରୁଥିବା କୌଣସି ମତ ଲାଗି ମରିବାକୁ ଚାହିଁବି ନାହିଁ, କାରଣ ମୋ ମତ ଭୁଲ ହୋଇଥାଇପାରେ। ସକ୍ରେଟିସ୍ କହୁଛନ୍ତି, ମୁଁ ଏହା ଜାଣେ ଯେ ମୁଁ କିଛି ଜାଣେ ନାହିଁ। ନମସ୍କାର।